ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ଆମ ପ୍ରତି ଏକ ଆସ୍ଥା ଅଛି, ବିଶାଳ ଜନସମର୍ଥନ ଯେଉଁ ଦେଖୁଛନ୍ତି, ଏ ସମର୍ଥନ ବିକାଶ ପାଇଁ, ଏ ସମର୍ଥନ ନବୀନ ବାବୁଙ୍କ ପାଇଁ। ଏବଂ ଯାହା ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଯାହା ପାଞ୍ଚ ବର୍ଷରେ ହେଇନି ଅଠର ମାସ ମଧ୍ୟରେ ହେବ, ଏବଂ ଜନସାଧାରଣଙ୍କ ଆସ୍ଥା ନବୀନଙ୍କ ପ୍ରତି ଅଛି, ତେଣୁ ଆଗାମୀ ଦିନରେ 3 ତାରିଖ ଦିନ ଏ ଆସ୍ଥା ଭୋଟରେ ପରିଚାଳନା ହେବ ବୋଲି ଆମେ ଆଶା ବିଶ୍ୱାସ, ଏବଂ ବିପୁଳ ସଂଖ୍ୟାରେ ଆମେ ଏଠି ଜୟଯୁକ୍ତ ଲାଭ କରିବୁ ବୋଲି ଆଶା ଲୋକମାନଙ୍କ, ଜନସାଧାରଣଙ୍କର, ଧାମନଗରବାସୀଙ୍କର, ସଚେତନ ଧାମନଗରବାସୀଙ୍କର ନବୀନ ବାବୁଙ୍କ ଉପରେ ଆସ୍ଥା ବିଶ୍ୱାସ ଅଛି। ବିଗତ ଦିନରେ ନବୀନ ବାବୁ ଯାହା କହିଛନ୍ତି ତାହା କାମରେ କରି ଦେଖାଇଛନ୍ତି, ବହୁତ ଭଲ, ବିପୁଳ ଜନସମର୍ଥନ ଅଛି ସମସ୍ତଙ୍କ ମନରେ। ସମସ୍ତଙ୍କ ମନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ଓ ସମ୍ମାନ ଅଛି। ସାର୍ ସବୁବେଳେ ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି, ସାରା ଓଡ଼ିଶାରେ ରାଜ କରିଛନ୍ତି, ଜନସେବାରେ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି, ତାଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ଅଛି। ନିଶ୍ଚୟ ବିଜେଡି ହିଁ ଜିତିବ।